ବାହାରିଲୁ ପଛ ପାଖ ବାହାରିଲୁ ଓଡ଼ିଆ ଖାଇବାର ମନ ଲାଗିଲା ବୋଲି ବାହାରିଲୁ ପଇସା ମାଗୁଛନ୍ 150 ଦିଅ ହେଲେ ଆଣିଦେମୁ ଶୁଣିଲେ ତ ପଛ ଗେଟ୍ ଦେଇ ପଳାଇ ଆସିଲେ ବାବୁ ଏଥିପାଇଁ ବି ହାତ ଗୁଞ୍ଜା ଦେବାକୁ ପଡିଲା 100-200 ଦେଲେ ଛାଡ଼ି ଦେଉଛି ସିକ୍ୟୁରିଟି ଗାର୍ଡ ପାନ ଗୁଟଖା ଅଭ୍ୟାସ ଥିବାରୁ ଛାଡ଼ି ହେଉନି ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରକୁ ଆସିବା ପାଇଁ 100 କି 200 ଟଙ୍କା ଦେଲେ ମିଳିଯାଉଛି ପାସ୍ ଖାଲି ଏତିକି ନୁହେଁ ଯଦି ଆପଣ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି ତେବେ ବାହାରେ ଗାଡ଼ିରେ ବୁଲିବା ପାଇଁ ମଧ୍ୟ ରହିଛି ଅଫର ଶୁଣନ୍ତୁ କ'ଣ କହୁଛନ୍ତି ସୁରତରୁ ଆସି ସମ୍ବଲପୁର ବାମରା ବ୍ଲକ କେସେଇ ବାହାଲାରେ ରହୁଥିବା ପ୍ରବାସୀ କେନାଡ଼େ ଯାଇଥିଲ ବସ୍ଷ୍ଟାଣ୍ଡ କେ ବୋଲେରୋ ତୁ ଯାଇଥିଲ କେନ୍ଦା ଯାଇଥିଲ କାଣା କରୁଥିଲ ବୋଲେରୋ ତୁ ଯାଇଥିଲ ବସିଥିଲ ହେଲେ ବୋଲେରୋ ବାଲା ଫ୍ରି ନେଇ ଗଲା କି କାଣା କେମିତି ପଇସା ଦେଲୁ 300 ଭଡ଼ା ରାଜ୍ୟରେ କରୋନା ସଂକ୍ରମଣ ଶୀର୍ଷରେ ଯଦି ସ୍ଥିତି ବିଗିଡ଼େ ଚିକିତ୍ସା ପାଇଁ ଆଗକୁ ନିଅଣ୍ଟିଆ ପଡିପାରେ ବେଡ୍ ଓ ଆଇସିୟୁ ଏଭଳି ସ୍ଥିତିରେ ଜୀବନ ସହ ଚାଲିଛି ଖେଳ ସରକାରଙ୍କ କଡ଼ା ନିୟମ ପ୍ରବାସୀଙ୍କୁ 14 ଦିନ ସଙ୍ଗରୋଧରେ ରଖିବା ବାଧ୍ୟତାମୂଳକ ଯେଉଁଠି ସେମାନଙ୍କ ଖାଇବା ଓ ରହିବା ସୁନିଶ୍ଚିତ କରିଛନ୍ତି ସରକାର କୋଭିଡ୍ କଟକଣା ପାଳନ କରିବା ଲାଗି ସୁରକ୍ଷା କର୍ମୀଙ୍କ ସହ କର୍ମଚାରୀ ନିୟୋଜିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ମଧ୍ୟ ତଦାରଖ କରୁଛନ୍ତି ହେଲେ ଗଳା ବାଟ ଦେଖି ଏମିତି ଗୋଳିଆ କରୁଛନ୍ତି ପ୍ରବାସୀ ଦେଖନ୍ତୁ କେମିତି କ୍ୱାରେଣ୍ଟାଇନ୍ ସେଣ୍ଟର ମଝିରେ ବସି ମଜା କରୁଛନ୍ତି ପ୍ରବାସୀ ପାଖରେ ରହିଛି ପାନୀୟ ଏଭଳି ସ୍ଥିତିକୁ ଦେଖି ଛାନିଆ ହେଉଛନ୍ତି ସ୍ଥାନୀୟ ଲୋକେ ପ୍ରଶାସନ ଏହାର କଡ଼ାକଡ଼ି ପଦକ୍ଷେପ ନେବା କଥା ଯଦି କଡ଼ାକଡ଼ି ପଦକ୍ଷେପ ନ ନିଅନ୍ତି ତାହେଲେ ଆଗାମୀ ଦିନରେ ଯଦି ଏ ଅଞ୍ଚଳରେ କରୋନା ବ୍ୟାପିବାର ଗୋଟେ ସମ୍ଭାବନା ରହୁଛି ତାହେଲେ ପ୍ରଶାସନ ନିଶ୍ଚିତ ଭାବରେ ତା'ର ଦାୟୀ ରହିବେ ବୋଲିକରି ମୁଇଁ ଅନୁଭବ କରୁଛେ କାହିଁକି ବୋଲେ ପ୍ରଶାସନ ଟାଇଟ୍ ରଖିଲେ ଯାଇକରି ଆମର ଏଇ ଅଞ୍ଚଳଟା କରୋନା ମୁକ୍ତ ହେବା ଏଣୁକରି ମୁଇଁ ଅନୁରୋଧ କରୁଛେ ଯେ ତା'ର ବିହିତ ପଦକ୍ଷେପ ନେବାର ଦରକାର ଏ ବାବଦରେ ଆମେ କଲେକ୍ଟରକେ ବି ଲେଖା ହେଇଛେ ତାଙ୍କୁ ବି ଜଣେଇ ଦେଇଛୁଁ ଆଉ ସବ୍ କଲେକ୍ଟରଙ୍କୁ ବି ଏ ବାବଦରେ କହିଛୁଁ ଲେକିନ୍ ପ୍ରଶାସନ ଯଦିଓ ପଦକ୍ଷେପ ନେଉଛନ୍ତି କରୋନାର କେ ମୁକାବିଲା କରିବାର ଲାଗି ତଥାପି ଆଉ ଟିକେ ଯଦି ଗଭୀର ଭାବରେ ଅନୁଧ୍ୟାନ କରିକିରି ତାହାକେ ଯଦି ଇଏ କରିପାରତେ ସୁରକ୍ଷିତ ରଖିପାରତେ ତାହେଲେ ଆଉ ଟିକେ ଭଲ ହେତା ଯେତିକି ସୁବିଧା ହେବା କଥା ବେଡ଼୍ର ସୁବିଧା ନାଇଁନ ଲୋକମାନେ ଖାଇବାର ପିଇବାର ଭଲ ସୁବିଧା ନାଇଁନ ଲୋକମାନେ ପୁଡ଼ିଆଟେ ଆଣବାର୍ ଲାଗି ବେଡ଼ା ଡେଗିକିରି ବାହାରକେ ଯାଉଛନ୍ ସେଟା ଆମର କରୋନାଟା ବ୍ୟାପବାର ଲାଗି ଗୋଟେ ରାସ୍ତା ତିଆରି କରାଯାଉଛେ ଆଉ ସରକାର ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବା ଏହି ପ୍ରସଙ୍ଗରେ ଆମର ସାପ୍ତାହିକ କାର୍ଯ୍ୟକ୍ରମକୁ ଫୋନ୍ କରି ଜଣାଇଥିଲେ ସ୍ଥାନୀୟ ବାସିନ୍ଦା ଘଟଣାର ସମ୍ବେଦନଶୀଳତାକୁ ବିଚାର କରି ଆମେ ମଧ୍ୟ ଖବର ପ୍ରସାରଣ ପାଇଁ ପ୍ରତିଶ୍ରୁତି ଦେଇଥିଲୁ କାଲି ଗୋଟେ କେସ୍ ହେଇଥିଲା ଆମର କେସେଇ ବାହାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଜ୍ଞା ଯେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2 ଜଣ ବାହାରିଥିଲେ ସେ 2 ଜଣଙ୍କୁ ଯେତେବେଳେ ମୁଁ ଇନକ୍ୱାରି କଲି ସେମାନେ କହୁଛନ୍ତି ଯେ ଆମକୁ ପୁଡ଼ିଆ ଆଣିବା ପାଇଁ କହିଲେ 150-100 ମାଗୁଛନ୍ତି ତାପରେ ପୁଡ଼ିଆ ଆଣି ଦଉଛନ୍ତି ଆଉ ଏବେ ତମେ କଣ ପାଇଁ ବାହାରିଲ ବୋଲିକରି କ୍ୱେଶ୍ଚିନ୍ କଲେ ସେମାନେ କଣ କହୁଛନ୍ତି 150-200 କୋଉଠୁ ଦେବୁ ତେଣୁକରି ପୁଡ଼ିଆ ପଛଆଡୁ ବାହାରିକି ଆମେ ପଳେଇ ଆସୁଛୁ ପୁଡ଼ିଆ ନେବା ପାଇଁ ତାପରେ ଆଉ ଗୋଟେ ଜିନିଷ ରିପୋର୍ଟ ମିଳିଲା ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବୋଲେରୋ ଦିଆଯାଇଛି ସେ ବୋଲେରୋଟା କଣ ହଉଛି ନା ଡ୍ରାଇଭର ସେ କ୍ୱାରେଣ୍ଟାଇନ୍ର ପିଲାମାନଙ୍କୁ ନେଇକି ବସ୍ଷ୍ଟାଣ୍ଡକୁ ବୁଲେଇବା ପାଇଁ ଆଣୁଛି ସେ ବୁଲେଇକି ନେଉଛି ଆଉ ପୁଣି 300 ଟଙ୍କା ଲେଖା ସମଥିଂ ଗୋଟେ କିଲୋମିଟର ଡିଫରେନ୍ସ ହବ ହାଫ୍ କିଲୋମିଟର ସେତିକିକୁ ବସ୍ଷ୍ଟାଣ୍ଡକୁ ଆଣିଲେ 300 ଟଙ୍କା ସେ ଗାଡି ନେଉଛି ଆଉ ତାଙ୍କୁ ବୁଲଉଛି ମାର୍କେଟିଂ କରେଇକି ନେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରର ନାଁ କଣ କ୍ୱାରେଣ୍ଟାଇନ୍ ସେଣ୍ଟର କେସେଇ ବାହାଳ +3 କଲେଜ ବାସୁଦେବ ଡିଗ୍ରୀ କଲେଜ ଯୋଉଟା କି ଗଭର୍ଣ୍ଣମେଣ୍ଟ ରିପୋର୍ଟ ହିସାବରେ ପଜିଟିଭ 2 ବାହାରିଥିଲେ ବୋଲିକରି ବି ସେଟା ବି ବାହାରିଥିଲା ଏବେ ପ୍ରଶ୍ନ ଉଠୁଛି ବାମରା ବ୍ଲକରେ ଚାଲିଥିବା ଏହି ବେଆଇନ କାମକୁ ନେଇ କାହିଁକି ପ୍ରଶାସନ ଚୁପ୍ ବସିଛି ସରପଞ୍ଚ ଓ ବିଡିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏ ଅବହେଳା ପାଇଁ ଦାୟୀ କିଏ ସରକାର କହୁଛନ୍ତି କୋଭିଡ୍ କଟକଣା ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କିନ୍ତୁ ଏହି ଘଟଣାରେ କେମିତି ଆଖିରୁ ଖସିଗଲେ ଅଭିଯୁକ୍ତ କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ ଦି ଅର୍ଗସ୍ ଡଟ୍ ଇନ୍